ତମେ ପଚିଶ ହଜାର ରଖିଛୁ ପୁଅ ବୋହୂଙ୍କୁ ସବକ ଶିଖାଇଲେ କୋର୍ଟ, ବୁଢ଼ା ବାପା ମାଆଙ୍କୁ ଘରୁ ବାହାର କଲେ ମିଳିବ ସଜା। କେନ୍ଦୁଝର ଏସ୍ଡିଜିଏମ୍ଏଫ୍ସି କୋର୍ଟ ଏଭଳି କିଛି ରାୟ ଦେଇଛନ୍ତି। ପୁରା ଘଟଣା ଏମିତି ଥିଲା, ମାତ୍ର ଟଙ୍କା କେଇଟା ପାଇଁ ପୁଅ ବୋହୂ ମିଶି ଜନ୍ମ କଲା ମାଆକୁ ଘରୁ ତଡ଼ିଦେଲେ। ବୁଢ଼ୀ ମାଆଟି ବୁଲି ବୁଲି ଶେଷରେ ସ୍ୱାଦର ଗୃହରେ ଆଶ୍ରୟ ନେଇଥିଲେ। ପୁଅ ବୋହୂ ଭୁଲିଗଲେ ସତ, କିନ୍ତୁ ସ୍ୱାଦର ଗୃହର କର୍ମଚାରୀମାନେ ତାଙ୍କୁ ମା ଭଳି ସ୍ନେହ ଶ୍ରଦ୍ଧା ଦେଇ ପାଖରେ ରଖିଥିଲେ। ପରବର୍ତ୍ତୀ ସମୟରେ ପୁଅ ବୋହୂଙ୍କ ବିରୁଦ୍ଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୁଢ଼ୀ ମାଆ ଜଣକ। ଦୀର୍ଘ ଦୁଇ ବର୍ଷ ପରେ କୋର୍ଟଙ୍କ ରାୟ ଆସିଛି। କ୍ଷତିପୂରଣ ବାବଦକୁ 20,000 ଟଙ୍କା ଏବଂ ମାସିକ 5,000 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏଭଳି ରାୟ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଯେଉଁ ପୁଅ ବୋହୂମାନେ ବାପା ମାଆଙ୍କୁ ଅନାଦର କରୁଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ମିଳିବ ବୋଲି ସାଧାରଣ ଲୋକେ କହିଛନ୍ତି। କେନ୍ଦୁଝର ଜିଲ୍ଲା କାଶୀପୁର ଅଞ୍ଚଳରେ ଥିବା ନିଜ ଘରକୁ ପୁଣି ଥରେ ଫେରିଯାଇଛନ୍ତି ବୁଢ଼ୀ ମା। 2020 ମସିହା ସେ ତାଙ୍କ ପୁଅମାନେ ତା ପୁଅ ଆଉ ବଡ଼ ବୋହୂ ତାଙ୍କୁ ଘରୁ ବାହାର କରିଦେଇଥିଲେ, ଯେଉଁଟାକି ତାଙ୍କ ନିଜ ଜାଗା, ତାଙ୍କ ନାଁରେ ସେ ପ୍ରପର୍ଟି ଏବଂ ସରକାର ଘର PMAY ଯୋଜନାରେ ସେ ପାଇଥିଲେ। ସେ ଘରୁ ତାଙ୍କୁ ବାହାର କରିଦେବା ପରେ ସେ ଅନେକ ଜାଗାରୁ ହାରାସ ହେଲା ପରେ ସେ ଆସିଥିଲେ ଡିଷ୍ଟ୍ରିକ୍ଟ ଲିଗାଲ୍ ଏଡ୍ ସର୍ଭିସ୍ ଅଥରିଟିଙ୍କ ପାଖକୁ। ଆଉ ଯେହେତୁ ମୁଁ ଜଣେ ପ୍ୟାନେଲ୍ ଲୟାର, ମୋତେ ଏ କେସ୍ଟା କଣ୍ଡକ୍ଟ କରିବା ପାଇଁ ସେ ସେକ୍ରେଟେରୀ ମ୍ୟାଡ଼ାମ୍ ଦେଇଥିଲେ। ସେ କେସ୍ରେ ଆଜି ତାଙ୍କୁ ରାୟ ମିଳିଛି, ସେ ତାଙ୍କ ଘରେ ରହିବା ପାଇଁ ଅର୍ଡ଼ର ମିଳିଛି। ଏ କେସ୍ ହେଉଛି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ 2005ରେ ସେକ୍ସନ୍ ଆକ୍ଟ ଅନୁସାରେ ଫାଇଲ୍ ହୋଇଥିଲା। ସେକ୍ସନ୍ 17 ଅନୁସାରେ ତାଙ୍କୁ ରେସିଡେଣ୍ଟ ଅର୍ଡ଼ରଟି ମିଳିଛି ଏବଂ ସେକ୍ସନ୍ 18ରେ ଆଗକୁ ଏମାନେ ମାନେ ଫର୍ଦର ଆଉ କମିଟ୍ କରିବେନି କିମ୍ବା ଆଡ୍ କରିବେନି, ତାଙ୍କୁ ଟର୍ଚର୍ କରିବେନି ବୋଲି ଅର୍ଡ଼ର କରିଛନ୍ତି। ଆଉ ସେକ୍ସନ୍ 20 ଅନୁସାରେ ମନିଟାରୀ ରିଲିଫ୍ରେ 5,000 ଟଙ୍କା ପର୍ ମନ୍ଥ ତାଙ୍କ ବଡ଼ ପୁଅକୁ ଦେବା ପାଇଁ ଅର୍ଡ଼ର କରିଛନ୍ତି ଏବଂ ସେକ୍ସନ୍ 22ରେ କମ୍ପାନ୍ସେସନ୍ ଅର୍ଡ଼ର 20,000 କରିଛନ୍ତି, ଯେଉଁଟା ସେ ମାଉସୀ ପାଇବେ। ସୋମଭାରୀ ଜେନା ବୋଲି ଜଣେ ବୃଦ୍ଧ, ସିଏ ଆମ ସ୍ୱାଧାରେ ରହୁଥିଲେ 1.5 ବର୍ଷ ହେଲାଣି। ତାଙ୍କ ପୁଅ ବୋହୂ ତାଙ୍କ ଘର କାଶୀପୁରରେ, ତାଙ୍କ ପୁଅ ବୋହୂ ତାଙ୍କୁ ବହୁତ ଟର୍ଚର୍ କରୁଥିଲେ, ଯେଉଁଥିପାଇଁ କି ସିଏ କିଛି ଆଶ୍ରୟ ନ ପାଇକି ସେ ସ୍ୱାଧାରରେ ତାଙ୍କୁ ରଖିବାର ବ୍ୟବସ୍ଥା କରିଥିଲେ। ସେ ସ୍ୱାଧାରରେ ରହୁଥିଲେ, କିନ୍ତୁ ତାଙ୍କ ପୁଅ ବୋହୂ ତାଙ୍କୁ ମାଡ଼ ମାରିବାରୁ ତାପରେ ଆମେ କୋର୍ଟକୁ ଯାଇଥିଲୁ। କୋର୍ଟରେ ଆଜି ଆମକୁ ଅର୍ଡ଼ର ଦେଲେ। କୋର୍ଟରେ ଅର୍ଡ଼ର ଦେବା ପରେ ଆମେ ଆଣିକି ତାଙ୍କ ପୁଅ ଘରେ ଛାଡ଼ିଛୁ, ତାଙ୍କ ଘରେ ଛାଡ଼ିଲୁ, କିନ୍ତୁ ତାଙ୍କ ପୁଅ ବୋହୂ ରଖିବାକୁ ଚାହୁଁନାହାନ୍ତି। କିନ୍ତୁ ଯେହେତୁ ଆମକୁ ଗୋଟେ ମାଆ ଜନ୍ମ ଦେଇଛି, ଗୋଟେ ପୁଅର କର୍ତ୍ତବ୍ୟ ହେଉଛି ଗୋଟେ ମାଆକୁ ତା'ର ଶେଷ ସମୟ ପର୍ଯ୍ୟନ୍ତ ମାଆର ସେବା କରିବ, କିନ୍ତୁ ଆଜିକା ଦୁନିଆରେ ପୁଅମାନେ ସେଇଆ କରୁନାହାନ୍ତି। ପୁଅମାନେ କେମିତି ମାଆ ବୁଢ଼ା ବୁଢ଼ୀ ହୋଇଗଲେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବୁ, ଆମର ପଇସା ଦେବାର ଥିଲେ ପଇସା ଦେଇଦେବୁ, କିନ୍ତୁ ଆମେ ସେମାନଙ୍କ ସେବା କରିବୁନି। କିନ୍ତୁ ସେମାନେ ସେଇଟା ଭାବିବା କଥା ଯେ ଯେଉଁ ମାଆ ଆମକୁ ଛୋଟରୁ ଜନ୍ମ କରିକି ଆମକୁ ଏତେ ବଡ଼ କରିଛି, ଆଜି ଆମେ ଏଇଠି ଛିଡ଼ା ହୋଇଛୁ ସେଇ ମାଆ ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାଆ ବାପାଙ୍କ ପ୍ରତି କେବେ ବି ଅବହେଳା କରନ୍ତୁ ନାହିଁ। ଦୁନିଆରେ ହେଉଛନ୍ତି ଠାକୁର, ସେମାନେ ହେଉଛନ୍ତି ଦିଅନ୍ତ ଠାକୁର। ଆମେ ମନ୍ଦିର ଯାଇକି କିଛି ଲାଭ ନାହିଁ, କିନ୍ତୁ ବାପା ମାଆକୁ ପୂଜା କରିଥିଲେ ତାର ଫଳ ଆମେ ଦିନେ ଦିନେ ପାଇବା। ବର୍ତ୍ତମାନ ସମାଜରେ ଏମିତି ଅନେକ ବାପା ମାଆ ଅଛନ୍ତି ଯେଉଁମାନେ ପୁଅ ବୋହୂର ନିର୍ଯାତନା ସହି ନପାରି ଏଠି ସେଠି ମୁଣ୍ଡ ଗୁଞ୍ଜୁଛନ୍ତି। କୋର୍ଟଙ୍କ ଏଭଳି ରାୟ ଆସିବା ପରେ ସମସ୍ତେ କହୁଛନ୍ତି ପୁଅ ବୋହୂଙ୍କୁ ସବକ ଶିଖାଇଲେ କୋର୍ଟ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିକ ରିପୋର୍ଟ, ଓଡ଼ିଶା ରିପୋର୍ଟର।